ଆପଣମାନେ ଯେମିତି ଜାଣିଛନ୍ତି, ସୋସାଇଟିରେ ସମ୍ମାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସମ୍ମାନରେ କିଛି କ୍ଷତି ପହଞ୍ଚାଇଛି, ତାହେଲେ ଆଇନ ଏ ବିଷୟରେ ଆପଣଙ୍କୁ କି ସାହାଯ୍ୟ କରିପାରିବ? ଆସନ୍ତୁ, ମୁଁ ମନୋଜ ଆଉ ଆପଣଙ୍କୁ ଏ ବିଷୟରେ ତଥ୍ୟଟି ପ୍ରଦାନ କରିବି। ନମସ୍କାର। ତାହେଲେ ଆସନ୍ତୁ ଆରମ୍ଭ କରିବା। ଯଦି କୌଣସି ପବ୍ଲିକ୍ ପ୍ଲେସ୍ରେ କୌଣସି ବ୍ୟକ୍ତି ଆପଣଙ୍କୁ ଖରାପ ଲାଙ୍ଗୁଏଜରେ ଆପଣଙ୍କୁ ଗାଳିଗୁଲଜ କରୁଛି କିମ୍ବା କୌଣସି ସୋସିଆଲ ମିଡ଼ିଆ ଫୋରମ୍ରେ ଆପଣଙ୍କୁ ଖରାପ କମେଣ୍ଟ ଦିଆଯାଉଛି, ଯାହାଦ୍ୱାରା ଆପଣଙ୍କ ସମ୍ମାନରେ କ୍ଷତି ପହଞ୍ଚୁଛି, ଯଦି ଆପଣଙ୍କ ପୋଷ୍ଟରକୁ ପବ୍ଲିକ୍ ପ୍ଲେସ୍ରେ ବ୍ୟଙ୍ଗାତ୍ମକ ଶୈଳୀରେ ଆପଣଙ୍କୁ, ଆପଣଙ୍କ ସମ୍ମାନକୁ ଇଙ୍ଗିତ କରାଯାଇ ଆପଣଙ୍କ ସମ୍ମାନରେ କ୍ଷତି ପହଞ୍ଚାଯାଉଛି, ତାହେଲେ ଆପଣ ଏ ବିଷୟରେ ଆଇପିସି ସେକ୍ସନ୍ 500 ଦ୍ୱାରା ଆପଣ କେସ୍ କରିପାରିବେ। କିନ୍ତୁ ଯେମିତି ଆପଣ ଜାଣିଛନ୍ତି, ଡିଫାମେସନ୍ ବା ମାନହାନି କେସ୍ରେ ଷ୍ଟ୍ରଙ୍ଗ ଏଭିଡେନ୍ସର ଆବଶ୍ୟକତା ବହୁତ ଅଧିକ। ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ନଥାଏ, ତାହେଲେ କେସ୍ଟି ଡିସମିସ୍ ହୋଇଯିବାର ଚାନ୍ସ ଥାଏ। ଆଇପିସି ସେକ୍ସନ୍ 500 ବା ଡିଫାମେସନ୍ କେସ୍ରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆପଣଙ୍କ ପାଖରେ କିଭଳି ରହିବା ଦରକାର, ଆସନ୍ତୁ ଜାଣିବା। ତାହେଲେ ମୁଁ ଆପଣଙ୍କୁ ଏକ ଉଦାହରଣ ଦେବି। ଯଦି ଆପଣଙ୍କ ନାଁରେ କୌଣସି ବ୍ୟକ୍ତି ମିଛ ଏଫଆଇଆର୍ ପୋଲିସ ଷ୍ଟେସନରେ ଦର୍ଜ କରିଛନ୍ତି ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପୋଲିସ ଷ୍ଟେସନରେ ଜଣାଇଛନ୍ତି, ପ୍ରାଥମିକ ତଦନ୍ତରୁ ପୋଲିସ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହିଁ ଏବଂ ସର୍ବଶେଷରେ ଆପଣଙ୍କ ନାଁରେ ଚାଲାଣଟି ଫାଇଲ୍ ହେଇଛି, ଯାହାଫଳରେ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିଛି ଏବଂ କୋର୍ଟରେ ଆପଣଙ୍କୁ ବାଇଜତ ବରି କରାଯାଇଛି, ତାହେଲେ ଆପଣ କୋର୍ଟରୁ ବରି ହେଲା ପରେ ସେ ବ୍ୟକ୍ତିଙ୍କ ନାଁରେ ଡିଫାମେସନର କେସ୍ ଲଗାଇ ପାରିବେ, ଯାହାକି ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିବ, ଆପଣଙ୍କ ନାଁରେ ସେ ବ୍ୟକ୍ତି ଜଣକ ମିଛ ଅଭିଯୋଗ କରିଥିଲେ। ତେଣୁ ଆପଣ କେସ୍ କରିଥିବା ଲୋକ ଜଣଙ୍କ ଉପରେ 2 ବର୍ଷ ଜେଲ୍ ନଚେତ୍ ଫାଇନ୍ ଦେବାକୁ ପଡ଼ିଥାଏ, ନଚେତ୍ 2 ବର୍ଷ ଜେଲ୍ ସହ ଫାଇନ୍ ଦେବାକୁ ପଡ଼ିଥାଏ। ଆଶା କରିବି ତଥ୍ୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ତଥ୍ୟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ହିନ୍ଦ।